ସାଙ୍ଗମାନେ ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ଝିଅ ଆମର ଆସିଲା, ମୋତେ କହିଲା ଯେ ବୁଟ୍ ପିନ୍ଧେଇ ନାକି ତାକୁ ଟିକେ ମୁଁ ବୁଟ୍ ପିନ୍ଧେଇ ଦେଲି। ଝିଅ ଆମର ବାହାରିଲା ଦାଣ୍ଡକୁ, ଟିକେ ପୁଣି ଆସି ଘରେ ପହଞ୍ଚିଲା ଖେଳିବା ନାକି ତାକୁ ଟିକେ ଏଣେସେଣୁ ଟିକେ ଖେଳନା ଦେଲି। ତାପରେ ମୁଁ ବାହାରିଲି ବାଇଗଣ ଟିକେ କାଟିକିନା ତାକୁ ଛାଣିବି ବୋଲି। ବାଇଗଣ କଟାକଟି କରିକିନା ସାରିଲି। ତାପରେ ବାପା ଆସିଥିଲେ ଚା ପିଇବା ଲାଗି, ବାପାଙ୍କୁ ଟିକେ ଚା ଛାଣିକି ଦେଲି। ତାପରେ ମୁଁ ଆସିଲି ଭଜା ଟିକେ ଯୋଗାଡ଼ିଲି, ଆଳୁ ପିଆଜ ଭଜା ଟିକେ ଯୋଗାଡ଼ ହେଲା। ଭଜା ବର୍ତ୍ତମାନ ଯୋଗାଡ଼ି ଦେଇକିନା ବେସନ, ମଇଦା, ଟିକେ କର୍ଣ୍ଣଫ୍ଲୋର, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ମିଶାଇ, ଅଦା ରସୁଣ ପିଆଜ ବଟା ଟିକେ ପଇଲା, ତାକୁ ସବୁତକ ପକାଇ ଟିକେ ଗୋଳେଇ ଗାଳେଇ ଦେଇ ବାଇଗଣ ଟିକେ ତା ସାଙ୍ଗରେ ଟିକେ ଗୋଳେଇ କଡ଼େଇ ଟିକେ ଛାଣିଲି।